ବାଲେଶ୍ୱର ପୋଲିସକୁ ମିଳିଲା ବଡ଼ ସଫଳତା। ଚାରିଜଣ ଏଟିଏମ୍ ଲୁଟେରା ଗିରଫ। 16 ଲକ୍ଷ ଟଙ୍କା ନଗଦ, ବୋଲେରୋ ଏବଂ 3ଟି ବାଇକ୍ ଜବତ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ହେଲା ନିର୍ବାଚନ ପ୍ରସ୍ତୁତି ସମ୍ପର୍କିତ ସମାବେଶ। ମୋଦି ସରକାରଙ୍କ ବିକାଶମୁଖୀ ଯୋଜନାର ସଫଳତାକୁ ଆଧାର କରି ନିର୍ବାଚନରେ ଜନସମର୍ଥନ ସଂଗ୍ରହ ପାଇଁ କର୍ମୀଙ୍କୁ ଆହ୍ୱାନ। ଘୋଷିତ ହେଲା ବାର୍ ଆସୋସିଏସନର ନିର୍ବାଚନ ଫଳାଫଳ। 10ମ ଥର ପାଇଁ ସଭାପତି ଭାବେ ନିରଞ୍ଜନ ପଣ୍ଡା ଏବଂ ସମ୍ପାଦକ ଭାବେ ପୁଣି ଥରେ ସମ୍ବିତ ନନ୍ଦୀ ନିର୍ବାଚିତ। ବାଲେଶ୍ୱରରେ ଟେକ୍ସଟାଇଲ୍ ଆଣ୍ଡ ରେଡିମେଡ୍ ଗାର୍ମେଣ୍ଟସ୍ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରକ୍ତଦାନ ଭଳି ମହତ କାର୍ଯ୍ୟରେ ଅଧିକରୁ ଅଧିକ ସଂଖ୍ୟାରେ ଯୁବପିଢ଼ି ସାମିଲ ହେବାକୁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱରର ଏପୋଲୋ କ୍ଲିନିକ୍ ଏବଂ ଲାୟନ୍ସ କ୍ଲବ ଏମ୍ପାୱାରର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲାରେ 6 ମାସ ଧରି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏଟିଏମ୍ ଲୁଟେରାଙ୍କୁ ଗିରଫ କରିବାରେ ବାଲେଶ୍ୱର ପୋଲିସକୁ ଆଶାତୀତ ସଫଳତା ମିଳିଛି। ସ୍ୱତନ୍ତ୍ର ପୋଲିସ ଟିମ୍ର ସୂକ୍ଷ୍ମ ଅନୁସନ୍ଧାନ ଯୋଗୁଁ ମାଷ୍ଟରମାଇଣ୍ଡ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ସୋର ଥାନା ଅନ୍ତର୍ଗତ କୁରୁଡ଼ାଞ୍ଚଳର ସ୍ୱର୍ଗତ ଦାମୋଦର ମହାନ୍ତିଙ୍କ ପୁତ୍ର ଅଜୟ ମହାନ୍ତି ଓରଫ ଅଜୁ। ହତ୍ୟା ମାମଲାରେ 10 ବର୍ଷ ଜେଲ୍ ଦଣ୍ଡ ଭୋଗୀ ନିକଟ ଅତୀତରେ ଖଲାସ ହୋଇଥିବା ଖନ୍ତାପଡ଼ା ଥାନା ଅନ୍ତର୍ଗତ ତାଳପଦା ଅଞ୍ଚଳର ସ୍ୱର୍ଗତ ଉଦୟ ମହାଳିକଙ୍କ ପୁତ୍ର ଭାସ୍କର ମହାଳିକ, ଖନ୍ତାପଡ଼ା ଥାନା ଅନ୍ତର୍ଗତ ନୂଆପୁର ଗ୍ରାମର କମଳାକାନ୍ତ ଦାସଙ୍କ ପୁତ୍ର ପ୍ରଶାନ୍ତ କୁମାର ଦାସ ଓ ଉତ୍ତରପ୍ରଦେଶ ଜୋନପୁର ଜିଲ୍ଲାର ଜାଫରାବାଦ ଥାନା ଅନ୍ତର୍ଗତ କିରାଡପୁର ଅଞ୍ଚଳର ରାମସିଂହର ଦୁବେଙ୍କ ପୁତ୍ର ଦୀପକ କୁମାର ଦୁବେ। ଗିରଫ ଏହି 4 ଅଭିଯୁକ୍ତଙ୍କଠାରୁ 15,97,000 ନଗଦ ଟଙ୍କା, ଓଡି 01Y4581 ନମ୍ବରର ଏକ ସିବିଜେଡ୍ ବାଇକ୍, ନମ୍ବର ବିହୀନ ଏକ ନୂଆ ବୁଲେଟ୍ ମୋଟରସାଇକେଲ, ନମ୍ବର ବିହୀନ ହିରୋ ଡିଲକ୍ସ ମୋଟରସାଇକେଲ, ଓଡି 01R0610 ନମ୍ବରରେ ଏକ ବୋଲେରୋ ଗାଡ଼ି, ହଳେ ସୁନା କାନଫୁଲ, ସୋନି କମ୍ପାନୀର 32-ଇଞ୍ଚିଆ ଏଲ୍ସିଡି ଟିଭି, ବିଭିନ୍ନ କମ୍ପାନୀର 4 ଗୋଟି ମୋବାଇଲ୍ ଫୋନ୍, ଏଟିଏମ୍ ମେସିନ୍ ଭାଙ୍ଗିବା ପାଇଁ ବ୍ୟବହୃତ ଲୁହାଛଡ଼ ଓ 3.5 କିଲୋଗ୍ରାମ ଓଜନର ଗ୍ୟାସ୍ ସିଲିଣ୍ଡର। ସେମାନଙ୍କ ବିରୋଧରେ ସିଙ୍ଗଲା ଥାନାରେ 48/2019, ନୀଳଗିରି ଥାନାରେ 267/2018, ଖନ୍ତାପଡ଼ା ଥାନାରେ 61/2019, ସୋର ଥାନାରେ 484/2018, 499/2018, 491/2018, 507/2018, 509/2018 ଓ 99/2019 ନମ୍ବରର 9 ଗୋଟି ମାମଲା ରୁଜୁ ହୋଇଥିବା ବାଲେଶ୍ୱର ଏସ୍ପି ବିଜୁଗଲ କିଶୋର କୁମାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 2018 ନଭେମ୍ବର ମାସରୁ ଚଳିତ ମାର୍ଚ୍ଚ ମାସ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଥିବା ଏଟିଏମ୍ ଲୁଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଥିବା ବେଳେ ଏହାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସଦର, ନୀଳଗିରି ଓ ବସ୍ତା ଏସ୍ଡିପିଓଙ୍କ ନେତୃତ୍ୱରେ ଗଠିତ ଏହି ସ୍ୱତନ୍ତ୍ର ଟିମ୍ରେ ସୋର, ଖନ୍ତାପଡ଼ା, ନୀଳଗିରି, ବସ୍ତା, ସିଙ୍ଗଲା ପ୍ରଭୃତି ଥାନାର ଅଧିକାରୀମାନେ ରହି ତଦନ୍ତର ଗତି ଆଗକୁ ବଢ଼ାଇଥିଲେ। ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କଟାଯିବା ସହ ରୋଡ଼ରେ ତାଡ଼ିବା ଥିଲା ପ୍ରତ୍ୟେକ ଲୁଟ୍ର ସାଧାରଣ ଘଟଣା। ତେବେ ଦୁର୍ବୃତ୍ତମାନେ ଏଟିଏମ୍ ଲୁଟ୍ ପରେ ଅକ୍ସିଜେନ୍ ସିଲିଣ୍ଡରକୁ ସେଠାରେ ଛାଡ଼ି ଯାଉଥିଲେ। ପ୍ରତି ଏଟିଏମ୍ ଲୁଟ୍ ପୂର୍ବରୁ ଆଗେ କୌଣସି ଡାକ୍ତରଖାନା ହେଉ କିମ୍ବା ଆଇରନ୍ ଫେବ୍ରିକ୍ ୟୁନିଟ୍ରୁ ଅକ୍ସିଜେନ୍ ସିଲିଣ୍ଡର ଚୋରି ହେବାକୁ ଆଧାର କରି ପୋଲିସ ଟିମ୍ ସେହି ଅଞ୍ଚଳ ଉପରେ ନଜର ରଖିଥିଲା। ବିଶେଷକରି ସମ୍ପୃକ୍ତ ଅଞ୍ଚଳରେ ବେକାର ହୋଇ ବୁଲୁଥିବା କୌଣସି ଯୁବକର ଲାଇଫ୍ଷ୍ଟାଇଲ୍ ପରିବର୍ତ୍ତନ ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା। ଏହି କ୍ରମରେ ସୋର ଥାନା ଅନ୍ତର୍ଗତ କୁରୁଡ଼ା ଅଞ୍ଚଳର ଅଜୟ କୁମାର ମହାନ୍ତିଙ୍କ ଆଚରଣ ଓ ଉଚ୍ଚାରଣର ପରିବର୍ତ୍ତନ ସହ ନୂଆ ବୁଲେଟ୍ ଚଳାଇବା ଓ ନୂଆ ପକ୍କାଘର ନିର୍ମାଣ କରୁଥିବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲା। ତାକୁ ପ୍ରଥମେ ଉଠାଇ ଆଣି ପଚରାଉଚରା କରିବା ପରେ ଏହି ଲୁଟ୍ ରାକେଟ୍ର ପର୍ଦ୍ଦାଫାସ ହୋଇଥିଲା। ଚେନ୍ନାଇର ଏକ କନ୍ଷ୍ଟ୍ରକ୍ସନ୍ କମ୍ପାନୀରେ ୱେଲ୍ଡିଂ କାମ କରୁଥିବା ବେଳେ ଅଜୟ ଓ ଉତ୍ତରପ୍ରଦେଶର ଦୀପକ ଏହି ଏଟିଏମ୍ ଲୁଟ୍ର ବ୍ଲୁପ୍ରିଣ୍ଟ ତିଆରି କରିଥିଲେ। ସେମାନେ 2018 ଚାକିରି ଛାଡ଼ି ଲୁଟିଆ ଗ୍ୟାଙ୍ଗ ଗଠନ କରିଥିଲେ। ପରେ ଜନବସତିଠାରୁ ଦୂରରେ ଥିବା ଏଟିଏମ୍କୁ ସେମାନେ ସବୁବେଳେ ଟାର୍ଗେଟ୍ କରିବା ସହ ଲୁଟ୍ କରୁଥିଲେ ବୋଲି ଏସ୍ପି ବିଜୁଗଲ କିଶୋର ପ୍ରକାଶ କରିଥିଲେ। ବାଲେଶ୍ୱର ପୋଲିସ ଟୁଡେ ସକ୍ସେସଫୁଲି ଡିଟେକ୍ଟେଡ୍ ଦ ରିସେଣ୍ଟ ଏଟିଏମ୍ କେସେସ୍ ୱିଚ୍ ୱେର୍ ଟେକିଂ ପ୍ଲେସ୍ ଇନ୍ ଦ ଡିଷ୍ଟ୍ରିକ୍ଟ। ୱି ହାଭ୍ କଟ୍ ଦ ହୋଲ୍ ଗ୍ୟାଙ୍ଗ ଇନ୍କ୍ଲୁଡିଂ ଦ ମାଷ୍ଟର ମାଇଣ୍ଡ ୱାନ୍ ଅଜୟ ମହାନ୍ତି, ହିଜ୍ ଆସୋସିଏଟ୍ସ। ୱି ହାଭ୍ ଆରେଷ୍ଟେଡ୍ 3 ଅଫ୍ ହିଜ୍ ଆସୋସିଏଟ୍ସ, ୱାନ୍ ଭାସ୍କର ମଲ୍ଲିକ,
and one Prashant Das and one Deepak Dubey from Uttar Pradesh. The whole gang is arrested and we have recovered around 16 lakh cash from them, and we have seized one motorcycle, one new bullet and one Bolero vehicle which was used in the crime, one LCD TV and other instruments which were used in the gas cutting. And these accused will be forwarded tomorrow and we'll bring them under police remand for further interrogation. And the special team which caught this gang was led by SDPO Sadar Prabhas Chandra Pal, and this team members consisted of SDPO Nilgiri Sudham Sahu, SDPO Basta Ranjit Prusti, IAC Khandapada Sri Vallabh Sahu, IAC Soro Kshama Sagar Panda, and IAC Nilgiri Nalita Modi, and IAC Singla Subrat Behra, and our cyber cell team led by SI Manas Biswal and Brajo Naik. All these four persons, they were only involved and we have caught all of them. They were caught from Soro and one person was caught from UP. Sadar SDPO Prabhas Chandra Pal, Basta SDPO Ranjit Prusti, Nilgiri SDPO Sudham Charan Sahu, Singla Thanadhikari Subrat Kumar Behra, Soro Thanadhikari Kshama Sagar Panda, Nilgiri Thanadhikarini Lotika Modi, Khantapada Thanadhikari Sri Ballabh Sahu Pramukha ei Sambadika Sammelanire Upasthit Thile. রেমুনা নির্বাচন মণ্ডলী বিজেপি যুবমোর্চার এক নির্বাচনী প্রস্তুতি সমাবেশ স্থানীয় কুকুড়াপদাস্থিত দলীয় কার্যালয়ে অনুষ্ঠিত হয়েছে। রেমুনা বিধায়ক গোবিন্দচন্দ্র দাস, বালেশ্বর লোকসভা আসনের বিজেপি প্রার্থী বরিষ্ঠ নেতা প্রতাপচন্দ্র ষড়ঙ্গী, বিজেপি যুবমোর্চা রাজ্য উপসভাপতি সিকন্দর অল্লী প্রমুখ এতে যোগ দিয়ে আসন্তা নির্বাচনের সম্ভাব্য সফলতা সম্পর্কে আলোচনা করে, বিশেষ করে কেন্দ্রর মোদী সরকার বিকাশমুখী যোজনার সফলতা বিষয়ে লোককে জনাইবা সহ চলিত নির্বাচনের রেমুনা নির্বাচন মণ্ডলী সমেত জেলার সমস্ত বিধানসভা আসন ও লোকসভা আসনরে বিজেপি প্রার্থী বিজয়ী করা সে আহ্বান দিয়েছিল। যুবশক্তি হি বিজেপির বড় হয়ে বেড়ে এর সুবিনিযোগে চলিত নির্বাচনের দলক আশাতীত সফলতা মিলিব বলে রাজনেতা মানে আশা প্রকাশ করেছিলেন। এইথিপাই রেমুনা নির্বাচন মণ্ডলীর এ জনসাধারণ যে সাধারণ লোক যুবক মানে আকৃষ্ট হয়েছেন নরেন্দ্র ভাই মোদী প্রতি, বিজেপি প্রতি আকৃষ্ট হয়েছেন, এ সরকার বদলিবা দরকার। 19 বর্ষ সরকার করেছে, বেকার যুবক মানে বেকার এবং সমস্ত চাকরিয়া মানে রাজরাস্তায় সে মাস্টর হতু আপনার ব্লক স্টাফ হতু অনেক রাজরাস্তার অনেক, এ সরকার বদলিবা লোক মনস্থ নিয়ে সারি এবং নরেন্দ্র ভাই মোদী কি পুঁথর প্রধানমন্ত্রী করবে একথা স্থির হয়েছে। আজ আপনার জাঁপারে রেমুনা নির্বাচন মন্ডলী ভাত হাঁড়ি গোটে ভাত চিপিলা ভাই আজ রেমুনা মন্ডল চিপন্তু সমগ্র বালেশ্বর হব, ওড়শার হব, সরকার করব 120 মিশন। আমার অমিত শাহ যে কিন্তু নিশ্চিত ফুলফিল হব, সরকার হব এবং প্রধানমন্ত্রী সরকার করবে সবকা সাথ সবকা বিকাশ। পিলা মানুষ ডাকিছু নরেন্দ্র ভাই মোদী যে বিকাশর কাম করেছেন নরেন্দ্র ভাই মোদী এবং রাজ্য সরকার যে অপারগ 19 বর্ষ সরকার ভ্রষ্টাচার দুর্নীতির হুবুডু বহু সরকার কেমিতি বদলিবে সেই গুরুমন্ত্র দিয়ে গেটু আমি তাকে ছাড়ি। বিজেপি যুবমোর্চার জেলা সভাপতি সমরশঙ্কর কানুনগঙ্ক সভাপতিত্বরে আয়োজিত এই সমাবেশে বালেশ্বরের বিভিন্ন মণ্ডলর যুব সভাপতি দেবব্রত নন্দ, প্রফুল্ল দ্বিবেদী, অরবিন্দ পাত্র, শিবশঙ্কর রায়, সুবোধ পণ্ডা, রেমুনা প্রভারী রঞ্জিত প্রধান, সমাবেশ প্রমুখ তাপস মজুমদার প্রমুখ যোগ দিয়ে চলিত নির্বাচনের যুবমোর্চার সাংগঠনিক কার্যধারা সম্পর্কে আলোচনা করেছিলেন। যুবমোর্চা জেলা উপসভাপতি বিকাশ পাড়ি মঞ্চ পরিচালনা করেছিবা বেলে নিতুন সাহা শেষরে সমস্ত ধন্যবাদ অর্পণ করেছিলেন। সুপ্রিমকোর্টঙ্ক নূতন সংশোধিত আইন অনুসারে তথা ওড়িশা বার কাউন্সিলর নির্দেশক্রমে রাজ্যের প্রত্যেক জেলা সমেত বালেশ্বরের শান্তি শৃঙ্খলার নির্বাচন শেষ হওয়া সহ ফলাফল ঘোষিত হয়ে যাই। এতে দশম থর সভাপতি ভাবে বরিষ্ঠ আইনজীবী নিরঞ্জন পণ্ডা ও সম্পাদক ভাবে আইনজীবী সম্বিত নন্দী দ্বিতীয় থর নির্বাচিত হয়েছেন। চলিত নির্বাচনের ভোটর সংখ্যা হ্রাস পাই কেবল প্রাকটিসে থাকা 1126 জনক মধ্য মোট 916 জন মতদান করেছিলেন। শ্রী পণ্ডা 484 খণ্ড ভোট পাই তাঙ্কর নিকটতম প্রতিদ্বন্দ্বী কিশোর দাসমহাপাত্রঙ্কু 160 খণ্ড ভোটরে হরাই নির্বাচিত হয়েছেন। দশথর কমপ্লিট হয়ে আমার বর্ষ মানে তিন বর্ষের গোটে ইলেকশন হুয়ে, এটা মানে দশ থর কমপ্লিট হয়ে গেল, 30 বর্ষ সরিগাল।
ବର୍ତ୍ତମାନ ଯେହେତୁ ଓଡ଼ିଶା ହାଇକୋର୍ଟ କହିଲା ଯେ ପ୍ରତିବର୍ଷ ଗୋଟେ ଗୋଟେ ଇଲେକ୍ସନ୍ ହେବ, ବର୍ତ୍ତମାନ 31 ବର୍ଷରେ ମୁଁ ପଦାର୍ପଣ କଲି, ଯାହାକି ଥ୍ରୁଆଉଟ୍ ଓଡ଼ିଶାରେ ପ୍ରତିବର୍ଷ ଗୋଟେ ଇଲେକ୍ସନ୍ ହେବ, 1/1 ଭୋଟ୍। ଏଇଟା ହେଉଛି ସବୁ ମେମ୍ବରମାନଙ୍କର ସହଯୋଗ, ନହେଲେ ମେମ୍ବରମାନଙ୍କର ଆଶୀର୍ବାଦ, ନହେଲେ ମେମ୍ବରମାନେ ଆଶୀର୍ବାଦ କାହିଁକି ଦେଉଛନ୍ତି, ଭୋଟ୍ କାହିଁକି ଦେଉଛନ୍ତି, ନା ସେହି ଅନୁସାରେ ସେମାନେ ଉପକୃତ ହେଉଛନ୍ତି। ଏବଂ ତାଙ୍କର ସେବା ଦରକାର, ଯିଏ ସେବା କରିବ ସିଏ ନିଶ୍ଚିତ ଜୟ କରିବ, ଏଥିରେ ସନ୍ଦେହ ନାହିଁ କିଛି। 365 ଦିନ ମେମ୍ବରଙ୍କ ପାଖରେ ରହିବ, ହସି କଥାବାର୍ତ୍ତା କରିବ, ତାଙ୍କ ସୁଖ ଦୁଃଖରେ ଯିଏ ରହିବ ସେ ନିଶ୍ଚୟ ଏ ପୋଷ୍ଟ ପାଇଁ ପ୍ରକୃତରେ ପ୍ରାର୍ଥୀ ହେବ। ଏବଂ ସେହି ଅନୁସାରେ ସେ ପ୍ରତ୍ୟେକ ବର୍ଷ ଭୋଟ୍ ଦେଇ ଚାଲିଛନ୍ତି, କାହିଁକି ନା ସେମାନେ ସୁବିଧା ପାଉଛନ୍ତି, ପ୍ରତି 5 ମିନିଟରେ ଦରକାର ହେଉଛି, କେଉଁଠି ଗଣ୍ଡଗୋଳ ହେଲାଣି, କେଉଁଠି ଶ୍ମଶାନ ଦରକାର ପଡ଼ିଲାଣି, କେଉଁଠି ଡାକ୍ତରଖାନା ଦରକାର ପଡ଼ିଲାଣି, ସେସବୁ 5 ମିନିଟ୍ ଫୋନ୍ କଲେ ଯାଇକି ଆଟେଣ୍ଡ କରିବାକୁ ପଡ଼ୁଛି ଏବଂ ତାଙ୍କୁ ମଧ୍ୟ ସହଯୋଗ କରିବାକୁ ପଡ଼ୁଛି। ଏବଂ ଯେଉଁ ଲିଟିଗେଣ୍ଟ ମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, କଷ୍ଟ ପାଉଛନ୍ତି, ତାଙ୍କୁ ମଧ୍ୟ ସୁଯୋଗ ଦେବାର ଅଛି, ତାଙ୍କର ମଧ୍ୟ ରହିବାର, ବସିବାର, ଖାଇବାର, ରହିବାର ସେ ସୁଯୋଗ ମଧ୍ୟ ଦେବାର ଅଛି। କାରଣ ହେଉଛି କ'ଣ କି ପ୍ରତ୍ୟେକ ବର୍ଷ ଇଲେକ୍ସନ୍ଟା ବହୁତ ଭିଡ଼ ହେଇଯାଉଛି, ବହୁତ କଷ୍ଟ ହେଉଛି, କାହିଁକି ନା ସମସ୍ତେ କହୁଛନ୍ତି ଇଏ ତ 30 ବର୍ଷ ହେଲା ପ୍ରେସିଡେଣ୍ଟ ହେଇଛନ୍ତି କାହିଁକି ଛିଡ଼ା ହେଉଛନ୍ତି। ଆରେ ମୁଁ କହିଲି ଛିଡ଼ା ହେବା ମାନେ ହେଉଛି ଆମେ ସେବା କରୁଛୁ ବୋଲିକି ଛିଡ଼ା ହେଉଛୁ, ଏଣୁ ମେମ୍ବରମାନେ ଯେହେତୁ ସୁବିଧା ପାଉଛନ୍ତି ସେଥିପାଇଁ ସେ ଭୋଟ୍ ଦେଉଛନ୍ତି, କୌଣସି ସୁବିଧା ନ ପାଇଲେ ସେ ଭୋଟ୍ ଦେବେନି। ଏଣୁ ଯିଏ ମେମ୍ବରଙ୍କ ସହିତ ସବୁବେଳେ ରହିବ, ତାଙ୍କ ସହିତ କଣ୍ଟାକ୍ଟ କରିଥିବ, ତାଙ୍କୁ ସୁବିଧା ଦେଉଥିବ, ସେ ନିଶ୍ଚୟ ଏହି ପଦବୀରେ ଜିତିବ, ଏଥିରେ ସନ୍ଦେହ ନାହିଁ କିଛି। ସେହିପରି ଆଇନଜୀବୀ ଶ୍ରୀ ନନ୍ଦୀ 324 ଖଣ୍ଡ ଭୋଟ୍ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେଶବ କୁମାର ଆଚାର୍ଯ୍ୟଙ୍କୁ ଭୋଟ୍ରେ ହରାଇ ନିର୍ବାଚିତ ହୋଇଛନ୍ତି। ଶ୍ରୀ ଆଚାର୍ଯ୍ୟ 282 ଖଣ୍ଡ ଭୋଟ୍ ପାଇଥିବା ବେଳେ ଏହି ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଆଇନଜୀବୀ ମନୋଜ କୁମାର ନାୟକ 264 ଖଣ୍ଡ ଏବଂ ପ୍ରତାପ କୁମାର ମହାନ୍ତି 22 ଖଣ୍ଡ ଭୋଟ୍ ପାଇଛନ୍ତି। ଯାହା ମୁଁ ତ ଦ୍ୱିତୀୟ ଥର ମେମ୍ବର ମାନେ ମୋତେ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି ନିର୍ବାଚିତ ହେଲି, ତେଣୁ ସର୍ବପ୍ରଥମେ ବାଲେଶ୍ୱର ବାର୍ର ସମସ୍ତ ଆଇନଜୀବୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁଭଳି ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ ସଭ୍ୟମାନେ, ମୁଁ ନିଶ୍ଚିତ ଭାବରେ କଚେରୀ ବା ଓକିଲମାନଙ୍କର ବିକାଶ ପାଇଁ ଯାହା ଯାହା ଯଥାସମ୍ଭବ ଉଦ୍ୟମ କରିବି, ଚେଷ୍ଟା କରିବି, ଏବଂ ଯାହା ଯାହା ସବୁ ବକେୟା କାମ ରହିଥିଲା, ଯେଉଁ କଚେରୀର ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ କୁହନ୍ତୁ, ଲାଇବ୍ରେରୀଟା ଯେଉଁଟା ଅଧା କରିକି ଆମେ ରଖିଛୁ, ବହିପତ୍ର କିଣି ଆଣିଛୁ ଏବଂ ତାକୁ ପୂର୍ଣ୍ଣାଙ୍ଗ କରିବା, ଏବଂ ଯେଉଁ ଟଏଲେଟ୍ ଲିଟିଗେଣ୍ଟସ୍ମାନଙ୍କ ପାଇଁ ଟଏଲେଟ୍ ହେଉଛି ସେଇଟା ଟଏଲେଟ୍ ମଧ୍ୟ ଖୁବ୍ ଶୀଘ୍ର ତାକୁ ତିଆରି କରିବା, ଏବଂ ଯେଉଁ ଓକିଲାତିଖାନା ଗୋଟେ 3-story ବିଲ୍ଡିଂ ଯେଉଁଟା ଆମେ ଦାବି କରୁଥିଲୁ ଓକିଲମାନେ ବସିବା ପାଇଁ ଓକିଲାତିଖାନା, ଏବଂ ଲାଇବ୍ରେରୀ ହେବ ମହକିଲମାନଙ୍କର ବସିବା ପାଇଁ ସେ ଯେଉଁ 3-story ବିଲ୍ଡିଂ ହେବା କଥା, ସେ ବାବଦରେ ଆମର ଉଦ୍ୟମ ଜାରି ରହିବ, ମୁଁ ପ୍ରଚେଷ୍ଟା କରିବି। ଅନ୍ୟପକ୍ଷରେ ଉପସଭାପତି ପଦବୀରେ ନୃସିଂହ ଚରଣ ନାୟକ, ସହସମ୍ପାଦକ ପଦବୀରେ ଦୀପକ କୁମାର ଦାସ ଓ ବସନ୍ତ ପ୍ରଧାନ, କୋଷାଧ୍ୟକ୍ଷ ପଦବୀରେ ଶକ୍ତିଧର ସାନ୍ତରା, ଉପକୋଷାଧ୍ୟକ୍ଷ ପଦବୀରେ ଅନ୍ନପୂର୍ଣ୍ଣା ରାଉତ ଏବଂ କାର୍ଯ୍ୟକାରୀ ସଦସ୍ୟ ଭାବେ ବିଶ୍ୱରଞ୍ଜନ ନାୟକ, ରୀତାଞ୍ଜଳି ନନ୍ଦ, ବାସନ୍ତୀ ସାହୁ, ସଞ୍ଜୟ କୁମାର ଚତୁର୍ବେଦୀ, ପିନାକୀ ଧୀର, ଦେବାଶିଷ ପାତ୍ର, ଜ୍ଞାନରଞ୍ଜନ ପାଣି, କିଶୋର ବଲ୍ଲଭ ଦାସ, ଚନ୍ଦ୍ରକାନ୍ତ ଜେନା, ଜ୍ୟୋତ୍ସ୍ନା ମହାନ୍ତି, ମହମ୍ମଦ ଇସ୍ଲାମ, ରଣଜିତ ପଣ୍ଡା ପ୍ରମୁଖ ବିଜୟୀ ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ନୂତନ ଆଇନ 1 ବାର 1 ନିର୍ବାଚନକୁ ପ୍ରଥମଥର ପାଇଁ ଓଡ଼ିଶାରେ ଏହି ନିର୍ବାଚନରେ କାର୍ଯ୍ୟକାରୀ କରାଯାଇଥିଲା। ଶନିବାର ସକାଳ 9ଟାରୁ 10 ବୁଥରେ ମତଦାନ ଆରମ୍ଭ ହୋଇ ଅପରାହ୍ନ 4 ପର୍ଯ୍ୟନ୍ତ ଚାଲିଥିଲା। 4:30 ବେଳେ ଭୋଟ ଗଣତି ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ନିର୍ବାଚନ ଅଧିକାରୀ କାର୍ତ୍ତିକ ପ୍ରସାଦ ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ମତଦାନ ଓ ଭୋଟ ଗଣତି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ପଣ୍ଡା, ଲମ୍ବୋଦର ନାୟକ, ନିରଞ୍ଜନ ମଲ୍ଲିକ, ସୁଧାଂଶୁ ନାୟକ, ହିମାଂଶୁ ପାଣିଗ୍ରାହୀ, ଶଙ୍କର କୁମାର ଜେନା, ବିଜୟ କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ବାଲେଶ୍ୱରର ଟେକ୍ସଟାଇଲ୍ସ ଆଣ୍ଡ ରେଡିମେଡ୍ ଗାର୍ମେଣ୍ଟସ୍ ଆସୋସିଏସନ୍ ପକ୍ଷରୁ ସ୍ଥାନୀୟ ହୋଟେଲ ଅଡ଼ଶୀ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଭଳି ମହତ କାର୍ଯ୍ୟରେ ଅଧିକରୁ ଅଧିକ ସଂଖ୍ୟାରେ ଯୁବକ ଯୁବତୀମାନେ ସାମିଲ ହେବାକୁ ସେ ଆହ୍ୱାନ ଦେଇଥିଲେ। ଆୟୋଜକମାନଙ୍କୁ ସାଧୁବାଦ ଜଣାଇବା ସହିତ ଏହିଭଳି ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସମ୍ପ୍ରତି ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରିବାରେ ସମର୍ଥ ହୋଇପାରୁଛି ବୋଲି ସେ ମତ ପ୍ରକାଶ କରିଥିଲେ। ଆଜି ମୁଁ ଅତ୍ୟନ୍ତ ଖୁସି ଯେ ବାଲେଶ୍ୱରର ରେଡିମେଡ୍ ଆଣ୍ଡ ମର୍ଚେଣ୍ଟ ଆସୋସିଏସନ୍ର ସମସ୍ତ ଭାଇମାନେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛନ୍ତି।
ଏବଂ ଏଇଟା ପଞ୍ଚମ ବର୍ଷ ପାଇଁ କରିଛନ୍ତି। ମୁଁ ତ ଜାଣିନଥିଲି ଯେ ଏଭଳିଆ ସୁନ୍ଦର କାମ ବାଲେଶ୍ୱର ଆମର ମର୍ଚେଣ୍ଟ ଭାଇମାନେ ରେଡିମେଡ୍ ଗାର୍ମେଣ୍ଟସ ଯେଉଁମାନେ ଡିଲ୍ କରୁଛନ୍ତି ସେମାନେ କରୁଛନ୍ତି ଏବଂ ପ୍ରତିବର୍ଷ ପାଖାପାଖି 200ରୁ ଅଧିକ ବ୍ଲଡ୍ କଲେକ୍ସନ୍ ହେଉଛି ଏବଂ ଯେଉଁମାନେ ତାର ଲିଡରସିପ୍ ନେଉଛନ୍ତି ସେମାନେ ବାଲେଶ୍ୱର ଅତ୍ୟନ୍ତ ମାନ୍ୟଗଣ୍ୟ ବ୍ୟକ୍ତି। ତାଙ୍କ ଭିତରେ ଏଇ ଯେଉଁ ଭାବନା ଜାଗ୍ରତ ହେଇଛି ଗୋଟେ ସମାଜସେବା କରିବା ପାଇଁ ସେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମମାନେ ସମସ୍ତେ ସମାଜର ବର୍ଗ ସମସ୍ତ ବର୍ଗ ଶ୍ରେଣୀର ଲୋକ ତାଙ୍କୁ ଏନକରେଜ୍ କରିବା ଦରକାର ଯେ ଏଭଳି ଏକ କାର୍ଯ୍ୟ ହାତକୁ ନେଇଛନ୍ତି। ରକ୍ତଦାନ ଏକ ମହତ୍ଦାନ, ଜୀବନ ବଞ୍ଚିବା ପାଇଁ ଏକ ବିରାଟ ପ୍ରୟାସ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ପ୍ରଭୁଙ୍କର ଆଶୀର୍ବାଦ ଆମର ସମସ୍ତ ଭାଇମାନଙ୍କ ଉପରେ ଥାଉ। ଏହି ଶିବିରରେ ସମାଜସେବୀ ସାଇରୁଲ ହକ୍, ସଲିମ ରେଜା, ମନୋଜ ପଦାର ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ବିଶେଷ କରି ଯୁବପିଢ଼ିମାନେ ସାମିଲ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି କହିଥିଲେ। ଭଲ ଲାଗେ, ରେଡିମେଡ୍ ଗଭର୍ଣ୍ଣମେଣ୍ଟ ଆସୋସିଏସନ ବାଲା 5 ବର୍ଷ ଧରି ବ୍ଲଡ୍ ଡୋନେସନ କରିଚାଲିଛନ୍ତି। ସେମାନେ ପ୍ରୁଭ୍ କରିଛନ୍ତି କି ଖାଲି ଡକ୍ଟର ହେଇ ଯେ ପ୍ରାଣ ବଞ୍ଚେଇବ ସେ କଥା ନୁହଁ, ବେପାର କରି ମଧ୍ୟ ସେମାନେ ଲୋକଙ୍କ ପ୍ରାଣ ବଞ୍ଚାଉଛନ୍ତି। ଏବଂ ଧନ୍ୟବାଦ ଦେବି ଅଶୋକ ବାବୁ ଏବଂ ବାପି ବାବୁଙ୍କୁ ଯେଉଁମାନେ ଏହି ମୁହିମଟା 5 ବର୍ଷରୁ ଚଲେଇଛନ୍ତି। ଏହି ଶିବିରକୁ ଆସୋସିଏସନର ସଭାପତି ଅଶୋକ ଶାହା, ସମ୍ପାଦକ ରାଜେଶ ମୋଦି, ଯୁଗ୍ମ ସମ୍ପାଦକ ସୌମେନ୍ଦ୍ର ଦାସ ପ୍ରମୁଖଙ୍କ ସମେତ ବିଭୂତିଭୂଷଣ ପ୍ରଧାନ, ବିଜୟ ସାହୁ, କିଷାନ ଶାହା, ଅମିତ ଅଗ୍ରୱାଲ, ବିକାଶ ସରାଉଗୀ, ବିନୋଦ ଠକ୍କର, ଧୀରେନ୍ଦ୍ର ଜଟାନିଆ ପ୍ରମୁଖ ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ବ୍ଲଡ୍ ବ୍ୟାଙ୍କରେ ସବୁବେଳେ ବର୍ଷ ସାରା ଆମେ ଦେଖୁଛେ ବ୍ଲଡ୍ର ଅଭାବ ପରିଲକ୍ଷିତ ହେଉଛି। ସେ ଦୃଷ୍ଟିରୁ ଆମେ 5 ବର୍ଷ ହେଲା 5 ବର୍ଷ ଆଗରୁ ଚିନ୍ତା କଲେ ଯେ ବାଲେଶ୍ୱରରେ ଯଦି ଆମେ ଥାଇକି ବାଲେଶ୍ୱରରେ ଜନସାଧାରଣଙ୍କର ବ୍ଲଡ୍ ଅଭାବରୁ ବହୁତ କିଛି କଷ୍ଟ ଅନୁଭବ ସେମାନେ କରୁଛନ୍ତି କି ବ୍ଲଡ୍ ଅଭାବରୁ ବହୁତ ଲୋକ ମୃତ୍ୟୁ ବି ହେଉଛି, ତ ଆମେ ସେମାନଙ୍କୁ ବାଲେଶ୍ୱର ଜନସାଧାରଣଙ୍କର ଉନ୍ନତି ପାଇଁ ଆଉ ସମସ୍ତଙ୍କର ମଙ୍ଗଳ ପାଇଁ କି ବାଲେଶ୍ୱର ଡାକ୍ତରଖାନାରେ କି ହସ୍ପିଟାଲରେ ଯିଏ ବି ପଡ଼ିବ ତା କି ଅସୁବିଧା ନ ହେଉ ସେଥିପାଇଁ ଆମେ ସମସ୍ତେ ମିଶି ଡିସିସନ୍ ନେଲୁ ଯେ କି ପ୍ରଥମ ଆମେ ବ୍ଲଡ୍ କ୍ୟାମ୍ପରେ ଆରମ୍ଭ କରିବୁ। ତେଣୁ ଏଇଟା 5ମ ବର୍ଷ ଆଉ ଆମେ ଚାହୁଁଛେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ 200ରୁ ନିଶ୍ଚିତ ଭାବରେ ବ୍ଲଡ୍ ୟୁନିଟ୍ ଟପିବ ଏବଂ ସମସ୍ତଙ୍କୁ ଏଇଟା ସାହାଯ୍ୟ ହେବ। ଜନସାଧାରଣଙ୍କୁ ମୁଁ ବି ଅନୁରୋଧ କରୁଛି ସମସ୍ତେ କ୍ୟାମ୍ପରେ ଆସିକି ଆମ ସାଙ୍ଗରେ ସହଯୋଗ କରନ୍ତୁ ଏବଂ ରକ୍ତ ଆକୁଣ୍ଠ ଚିହ୍ନରେ ଦିଅନ୍ତୁ। ଏବଂ ଲାଷ୍ଟରେ ମୁଁ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯାହାକି ତମ ସମସ୍ତଙ୍କ ସାହାଯ୍ୟରୁ ଆଜି ଏ ବ୍ଲଡ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଭଣ୍ଡାର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରରେ ଟେକ୍ସଟାଇଲ୍ ଏବଂ ରେଡିମେଡ୍ ଗାର୍ମେଣ୍ଟସ ଆସୋସିଏସନର ବହୁ ସଦସ୍ୟଙ୍କ ସମେତ ଅନ୍ୟାନ୍ୟ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ବାଲେଶ୍ୱରର ଆପୋଲୋ କ୍ଲିନିକ୍ ଏବଂ ଲାୟନ୍ସ କ୍ଲବ ଏମ୍ପାୱାରର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗଡ଼ଗଡ଼ିଆ ଛକ ନିକଟସ୍ଥ ଆପୋଲୋ କ୍ଲିନିକ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ଲିନିକ୍ର ପ୍ରତିଷ୍ଠାତା ମିହିର କୁମାର ନନ୍ଦୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ପ୍ରତି ରାଜ୍ୟରେ ଦେଖାଦେଇଥିବା ରକ୍ତର ଅଭାବ ପୂରଣରେ ଏହିଭଳି ଶିବିର ବେଶ୍ ସହାୟକ ହୋଇପାରିବ ବୋଲି ଶ୍ରୀ ନନ୍ଦୀ ମତ ପ୍ରକାଶ କରିଥିଲେ। ତେବେ ଆପୋଲୋ କ୍ଲିନିକ୍ ଏବଂ ଲାୟନ୍ସ କ୍ଲବ ଏମ୍ପାୱାରର ଏହି ମିଳିତ ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ସେ କହିଥିଲେ। ଲାୟନ୍ସ କ୍ଲବ ଏମ୍ପାୱାରର ସଭାପତି ମିତା ମାନ୍ନା, ଆପୋଲୋ କ୍ଲିନିକ୍ର ନିର୍ଦ୍ଦେଶକ ଅଭିଷେକ ନନ୍ଦୀ ଏବଂ ଶୁଭ୍ରା ନନ୍ଦୀ ପ୍ରମୁଖ ଏଥିରେ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶେଖ୍ ଆୟୁବ, ବିଶ୍ୱରୂପ ପଣ୍ଡା, କ୍ରିଷ୍ଣା ଶତପଥୀ, ନରେନ୍ଦ୍ର ପଟେଲ, ସୌମ୍ୟା ଦଳାଇ, ପ୍ରଦୀପ ବାବୁ, ଦେବବ୍ରତ ପ୍ରଧାନ, ରାକେଶ ଶାହା ଏବଂ ଆରତୀ ଦାସ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।